ଭଦ୍ରକରେ ମାତିଲେ ବ୍ରାଉନ୍ ସୁଗାର ମାଫିଆ। ଭଦ୍ରକ ଟାଉନ ଥାନା ଅଧୀନ କଦମବେଡ଼ା ପେଟ୍ରୋଲ ପମ୍ପ ନିକଟରୁ ତିନି ଜଣ ନିଶାଡ଼ିଙ୍କୁ ଧରି ପୁଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଯୁବକମାନେ ନିଶା କରିବା ସହ ହାତରେ ମାରଣାସ୍ତ୍ର ଧରି ଆତଙ୍କ ଖେଳାଉଥିଲେ, ତେବେ କିଛି ଲୋକ ସେମାନଙ୍କୁ କାବୁ କରି ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସହରାଞ୍ଚଳ ଥାନା ପୁଲିସ ପହଞ୍ଚି ତିନି ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 10 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। এই কদমবেড়া ছকরে সে দীর্ঘ দিন ড্রগস বিকুলে এ বাদে গাঁ লোক বহু থর কমপ্লেন করছেন থানার যাই মুখ দশথর খন্ডে যাই থানার কইছি যে কোঁয়া সে গাঁরে অবকারী অফিস থাও থাও আজ তিনজন লে তিনজন জনে খসি পড়ে আমার সে পুলিশ স্টাফ পু খসি পড়লে বাকি দুইজন পুলিশ এসে আরেস্ট করে গিয়েছে। এ সম্পর্কে অধিক অপডেট পাই আমার সহ যোড়ি হয়েছেন ভদ্রকর আমার প্রতিনিধি দীপ্তি রঞ্জন সাহু। দীপ্তি, ইয়ে যেভাবে ভাবে অভিযোগ আসুলা যে দীর্ঘ দিন ধরে চালা কিন্তু পুলিশ খবর দিয়ে যাওয়া বি পুলিশ কিছু আকশন নেউ নথিলা, কোণ আজ পুরা ঘটনা কোণ হল যাফলে কি লোক তিনজন কাবু করিকি পুলিশ জিমা দিয়েছে। ନିଶ୍ଚିତ ଭାବରେ ସତୀ ସାହି ଦେଖନ୍ତୁ, କାହିଁକିନା ଯଦି ଦେଖିବାକୁ ଯିବା ଭଦ୍ରକ ଜିଲ୍ଲାରେ ଏଇ ଯେଉଁ ନିଶା କାରବାର ଦିନକୁ ଦିନ ବଢ଼ି ଚାଲିଛି, ତେବେ ଦେଖିବାକୁ ଯିବା ଏଇ ଯେଉଁ କୁଆଁସର ଯେଉଁ ଗ୍ରାମର ଯେଉଁ ଘଟଣାଟି ଘଟିଛି, ତେବେ ଦେଖିବାକୁ ଯିବା ତିନି ଜଣ ଯୁବକ ଯେଉଁ ଅଛନ୍ତି ସମ୍ପୃକ୍ତ ଡ୍ରଗ୍ସ କାରବାର କରୁଛନ୍ତି ଏବଂ ସମ୍ପୃକ୍ତ ଭାବରେ ଯେଉଁ ଅଞ୍ଚଳରେ ଆସୁଥିଲେ ପ୍ରତ୍ୟେକ ଦିନ, ଏବଂ ତାଙ୍କ ପାଖରେ ଯାହା ମାରଣାସ୍ତ୍ର ବି ମଧ୍ୟ ଜବତ କରାଯାଇଛି ଯାହା ପୁଲିସ ପକ୍ଷରୁ ସୂଚନା ଦେଇଛି। ତେବେ ଯଦି ଦେଖିବାକୁ ଯିବା ଏଇ ଗ୍ରାମବାସୀମାନେ ଏଇ ଯେଉଁ ମାନେ ଅତିଷ୍ଠ ହୋଇଗଲେଣି, ଯେହେତୁ ବାରମ୍ବାର ଏଇ ଅଞ୍ଚଳର ବ୍ରାଉନ୍ ସୁଗାର କାରବାର କରୁଛନ୍ତି ଏବଂ ତାଙ୍କର ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କୁ ବି ନିଶା କବଳରେ କବଳିତ କରୁଛନ୍ତି, ଯାହାକୁ ନେଇ ଯେଉଁ ସ୍ଥାନୀୟ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ସେମାନେ ତୁରନ୍ତ ଥାନାରେ ଲିଖିତ ଆକାରରେ ଜଣାଇଥିଲେ, ଯେହେତୁ ଆମ ଅଞ୍ଚଳରେ ଯେହେତୁ ବାରମ୍ବାର ବ୍ରାଉନ୍ ସୁଗାର କାରବାର କରାଯାଉଛି ଏବଂ ଯେଉଁ ଆମ ଆମ ପିଲା ଛୁଆମାନେ ଏଥିରେ ନିଶାର କବଳିତ ହେଉଛନ୍ତି ଏବଂ ସେଥିରୁ ନିର୍ବୃତ ରହିବା ପାଇଁ ସେମାନେ ପୁଲିସର ଆଶ୍ରୟ ନେଇଥିଲେ, କିନ୍ତୁ ଯେଉଁ କେଉଁଠି ନା କେଉଁଠି ଯେହେତୁ ପୁଲିସର ଯେଉଁ ରହିଛି କାର୍ଯ୍ୟାନୁଷ୍ଠାନ କମିବାର ଦେଖିବାର ଦେଇଥିଲା, କାହିଁକିନା ଯେହେତୁ ପୁଲିସର କୌଣସି କାର୍ଯ୍ୟାନୁଷ୍ଠାନ ନେଇଥିଲା ସେଥିପାଇଁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ କିପରି ଭାବରେ ଏତି ଯେଉଁ ଯୁବକମାନେ ଅଛନ୍ତି ସମ୍ପୃକ୍ତ ଯୁବକମାନଙ୍କୁ ତାଙ୍କୁ କାବୁ କରିବା ପାଇଁ ଏକ ଯୋଜନା କରିଥିଲେ ଏବଂ ସମ୍ପୃକ୍ତ ଭାବରେ ଏଇ ଯେଉଁ ତିନି ଜଣ ଯୁବକକୁ କାବୁ କରିଥିଲେ ଏବଂ ତାଙ୍କ ଭିତରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି, ଜଣେ ପୁଲିସ କର୍ମଚାରୀର ଯେଉଁ ଡ୍ରାଇଭର ଯିଏ ଅଛନ୍ତି ପୁଲିସ କର୍ମଚାରୀ ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କର ପୁତ୍ର ବି ମଧ୍ୟ ଅଛନ୍ତି ଇଏ ବ୍ରାଉନ୍ ସୁଗାର କାରବାରର ସାମିଲ ଅଛନ୍ତି, ଯାହାକୁ ନେଇ ସେମାନେ ବାରମ୍ବାର ଏଇ ଯେଉଁ ଅଭିଯୋଗ କରିବା ପରେ ଗ୍ରାମବାସୀମାନେ ତୁରନ୍ତ ଧରିଥିଲେ ଏବଂ ପୁଲିସକୁ ଜିମା ଦେଇଥିଲେ। ଟାଉନ୍ ପୁଲିସ ପରେ ପହଞ୍ଚିଥିଲା ଏବଂ ସମ୍ପୃକ୍ତ ଯେଉଁ ଯୁବକମାନେ ଅଛନ୍ତି ତାଙ୍କୁ ଗିରଫ କରିକି ଆଣିଥିଲା, ତାଙ୍କ ପାଖରୁ 10 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି ବୋଲି ପୁଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଶକ୍ତି ସାହି, ତେବେ ଏମାନେ କେବେଠୁ ଏ କାରବାର କରୁଥିଲେ, କେଉଁଠୁ ଆଣୁଥିଲେ ବ୍ରାଉନ୍ ସୁଗାର ଏବଂ କ'ଣ ଥିଲା ତାଙ୍କର ପୁରା ନେଟୱାର୍କ, ସେ ସମ୍ପର୍କରେ ପୁଲିସ କିଛି ସୂଚନା ଦେଲାଣି କି? ଦେଖନ୍ତୁ ଶକ୍ତି ସାହି, ପୁଲିସ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି ଏବଂ କେଉଁଠୁ ଏମାନେ ଯୁବକମାନେ କେଉଁଠୁ ବ୍ରାଉନ୍ ସୁଗାର ଆଣିଲେ ଏବଂ କିପରି ଭାବରେ ବେପାର କରୁଥିଲେ ଆଉ ତାଙ୍କର ସମୟ କ'ଣ ଥିଲା, ନିହାତି ଭାବରେ ପୁଲିସର ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡ଼ିବ ସମ୍ପୃକ୍ତ ଭାବରେ ଏଇ ଯେଉଁ ଲୋକମାନେ ଏଇ ଯେଉଁ ଯୁବକମାନେ କେଉଁଠୁ ବ୍ରାଉନ୍ ସୁଗାର ଆଣିଲେ, କିପରି ଭାବରେ ତାଙ୍କର ଯେଉଁ ବେପାରର ଯେଉଁ କାୟା ବିସ୍ତାର କରିଥିଲେ ତା'ର ପରବର୍ତ୍ତୀ ସମୟର ତଦନ୍ତ ପରେ ଜଣାପଡ଼ିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଶକ୍ତି ସାହି, ଧନ୍ୟବାଦ ଦୀପ୍ତି ସୂଚନା ପାଇଁ। ଦୀପ୍ତି ରଞ୍ଜନ ସାହୁ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଲଗାତାର ଏ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ହୋଇ ଆସୁଥିଲା, ଅଭିଯୋଗ କରୁଥିଲେ ଲୋକ, ପୁଲିସ କିନ୍ତୁ ଧ୍ୟାନ ଦେଉନଥିଲା। ଶେଷରେ ଆଜି ସ୍ଥାନୀୟ ଲୋକେ ତିନି ଜଣଙ୍କୁ କାବୁ କରିଥିଲେ ଏବଂ ତାଙ୍କ ଭିତରେ ଜଣେ ପୁଲିସ କର୍ମଚାରୀଙ୍କ ପୁଅ ଥିବା ମଧ୍ୟ ଜଣାପଡ଼ିଛି। ପୁଲିସ ଘଟଣାର ତଦନ୍ତ କରୁଛି, ପୁରା ନେଟୱାର୍କ ସମ୍ପର୍କରେ ଅଧିକ ତଦନ୍ତ କରାଯାଉଥିବା ଜଣାପଡ଼ିଛି।